ଦେଶଟିଏ। ତାର ଅନ୍ୟ ନାମ ହେଉଛି ତୁରସ୍କ। ସେଥିରେ ଶାସନ କରୁଥାନ୍ତି ସୁଲତାନ ଇକବାଲ ତସ୍କିଲ। ସୁଲତାନଙ୍କର ଥାଏ ଗୋଟିଏ କୁନି ଝିଅ। ସେ ଦିନେ ଜିଦ୍ କଲା ଯେ ଭାରତର ସବୁ ଜୀବଜନ୍ତୁ ଦେଖିବ। କେତେ କେତେ କାହାଣୀ ପଢ଼ି ସେ ଠେକୁଆ, ବାଘ, ଭାଲୁ, ହାତୀ, ହରିଣଙ୍କ କଥା ଜାଣିଥାଏ। ମୁସ୍କିଲ କଥା, କାହିଁ ତୁରସ୍କ, କାହିଁ ଭାରତ? ସୁଲତାନ ଚିନ୍ତାରେ ପଡ଼ିଲେ। ଏ କଥା ମନ୍ତ୍ରୀ ମୁଦସର ବାସ୍କିଙ୍କ କାନକୁ ଗଲା। ଜଣେ ଭଲ ଚିତ୍ରକର ଡାକି ସେ ଭାରତୀୟ ଜୀବଜନ୍ତୁଙ୍କର ଛବି ଅଙ୍କେଇଲେ। ଛବି ସବୁ ଯୋଡ଼ି ଗୋଟିଏ କାଗଜ ମୋଡ଼ା ତିଆରି କଲେ। ମୋଡ଼ାଟିକୁ ଏକ ବଡ଼ କାଠ ବାକ୍ସରେ ଏମିତି ରଖାଗଲା ଯେ ଗୋଟେ ପଟରୁ ଘୂରେଇଲେ ତାହା ଆରପଟୁ ଫିଟି ଗୋଟିଏ ପରେ ଗୋଟିଏ ଛବି ଦେଖାଯିବ। କାଠ ବାକ୍ସ ମୁହଁରେ ଲାଗିଥାଏ ଯବକାଚ। ମନ୍ତ୍ରୀ ସୁଲତାନକୁ କହିଲେ, ହଜୁର, ଏ ବାକ୍ସକୁ ବାଇସ୍କୋପ କୁହନ୍ତି। ଏହାର ଯବକାଚ ଦେଇ ଭିତରକୁ ଚାହିଁଲେ ଛବିଗୁଡ଼ିକ ବଡ଼ ଓ ଜୀବନ୍ତ ଦେଖାଯିବ। ସୁଲତାନ ଡକେଇ ପଠେଇଲେ ଝିଅକୁ। ବାକ୍ସ ଭିତରକୁ ଚାହିଁ ଖୁସିରେ ଚିତ୍କାର କରି ଉଠିଲା କୁନି ଝିଅ। ଆଶ୍ଚର୍ଯ୍ୟ କଥା, ଏତେ ଜୀବଜନ୍ତୁ ଗୋଟାଏ କାଠ ବାକ୍ସରେ ଅଛନ୍ତି କେମିତି? ବାଃ, ବଢ଼ିଆ ମଜା କଥା ତ। ତଳେ ଲେଖାଥିବା ଶବ୍ଦଗୁଡ଼ିକୁ ତୁମ ଖାତାରେ ଲେଖ। ସେଥିରେ ସ୍କ ଅକ୍ଷରରେ ଗୋଲ ବୁଲାଅ। ବିସ୍କୁଟ, ଅସ୍ତ, ବାଇସ୍କୋପ, ବସ୍ତାନି, ପୁରସ୍କାର, ସୁସ୍ଥ, ସ୍କେଲ, ପରିଷ୍କାର। ବାଇସ୍କୋପ। ତୁର୍କୀ ବୋଲି ଦେଶଟିଏ। ତାର ଅନ୍ୟ ନାମ ହେଉଛି ତୁରସ୍କ। ସେଥିରେ ଶାସନ କରୁଥାନ୍ତି ସୁଲତାନ ଇକବାଲ ତସ୍କିଲ। ସୁଲତାନଙ୍କର ଥାଏ ଗୋଟିଏ କୁନି ଝିଅ। ସେ ଦିନେ ଜିଦ୍ କଲା ଯେ ଭାରତର ସବୁ ଜୀବଜନ୍ତୁ ଦେଖିବ। କେତେ କେତେ କାହାଣୀ ପଢ଼ି ସେ ଠେକୁଆ, ବାଘ, ଭାଲୁ, ହାତୀ, ହରିଣଙ୍କ କଥା ଜାଣିଥାଏ। ମୁସ୍କିଲ କଥା, କାହିଁ ତୁରସ୍କ, କାହିଁ ଭାରତ? ସୁଲତାନ ଚିନ୍ତାରେ ପଡ଼ିଲେ। ଏ କଥା ମନ୍ତ୍ରୀ ମୁଦସର ବାସ୍କିଙ୍କ କାନକୁ ଗଲା। ଜଣେ ଭଲ ଚିତ୍ରକର ଡାକି ସେ ଭାରତୀୟ ଜୀବଜନ୍ତୁଙ୍କର ଛବି ଅଙ୍କେଇଲେ। ଛବି ସବୁ ଯୋଡ଼ି ଗୋଟିଏ କାଗଜ ମୋଡ଼ା ତିଆରି କଲେ। ମୋଡ଼ାଟିକୁ ଏକ ବଡ଼ କାଠ ବାକ୍ସରେ ଏମିତି ରଖାଗଲା ଯେ ଗୋଟେ ପଟରୁ ଘୂରେଇଲେ ତାହା ଆରପଟୁ ଫିଟି ଗୋଟିଏ ପରେ ଗୋଟିଏ ଛବି ଦେଖାଯିବ। କାଠ ବାକ୍ସ ମୁହଁରେ ଲାଗିଥାଏ ଯବକାଚ। ମନ୍ତ୍ରୀ ସୁଲତାନକୁ କହିଲେ, ହଜୁର, ଏ ବାକ୍ସକୁ ବାଇସ୍କୋପ କୁହନ୍ତି। ଏହାର ଯବକାଚ ଦେଇ ଭିତରକୁ ଚାହିଁଲେ ଛବିଗୁଡ଼ିକ ବଡ଼ ଓ ଜୀବନ୍ତ ଦେଖାଯିବ। ସୁଲତାନ ଡକେଇ ପଠେଇଲେ ଝିଅକୁ। ବାକ୍ସ ଭିତରକୁ ଚାହିଁ ଖୁସିରେ ଚିତ୍କାର କରି ଉଠିଲା କୁନି ଝିଅ। ଆଶ୍ଚର୍ଯ୍ୟ କଥା, ଏତେ ଜୀବଜନ୍ତୁ ଗୋଟାଏ କାଠ ବାକ୍ସରେ ଅଛନ୍ତି କେମିତି? ବାଃ, ବଢ଼ିଆ ମଜା କଥା ତ। ତଳେ ଲେଖାଥିବା ଶବ୍ଦଗୁଡ଼ିକୁ ତୁମ ଖାତାରେ ଲେଖ। ସେଥିରେ ସ୍କ ଅକ୍ଷରରେ ଗୋଲ ବୁଲାଅ। ବିସ୍କୁଟ, ଅସ୍ତ, ବାଇସ୍କୋପ, ବସ୍ତାନି, ପୁରସ୍କାର,
ସୁସ୍ଥ, ସ୍କେଲ୍ ପରିଷ୍କାର। ଦେହ ଓ ଚମ। ଚମ ବା ଚର୍ମ ଆମ ସାରା ଦେହକୁ ଘୋଡ଼େଇ ରଖିଛି। ଶରୀର ଭିତରେ ଥିବା ଅଙ୍ଗମାନଙ୍କୁ ରକ୍ଷା କରୁଛି। ସମସ୍ତଙ୍କ ଚମର ରଙ୍ଗ କିନ୍ତୁ ସମାନ ନୁହେଁ। କେତେକ ଗୋରା ଓ କେତେକ କଳା। ଚୀନ ଓ ମଙ୍ଗୋଲିଆର ଲୋକଙ୍କ ଚମ ସାମାନ୍ୟ ହଳଦିଆ ଅଟେ। ଦେହର ସବୁ ଅଂଶର ଚମ ମଧ୍ୟ ସମାନ ପ୍ରକାରର ନୁହେଁ। ଅଧିକାଂଶ ଭାଗରେ ଚମ ଉପରେ ବାଳ ଉଠିଥାଏ, କିନ୍ତୁ ହାତ ପାପୁଲି, ପାଦ ତଳ ଓ ଓଠ ଭଳି କେତେକ ସ୍ଥାନରେ ବାଳ ନଥାଏ। ଆମେ ଗରମ, ଥଣ୍ଡା, ଶୀତ ଏହି ଚମ ଦ୍ୱାରା ହିଁ ଅନୁଭବ କରୁ। ଅତି ଶୀତ ଦିନେ ଥଣ୍ଡାରୁ ଚମକୁ ରକ୍ଷା କରିବା ପାଇଁ ଗରମ ପୋଷାକ ପିନ୍ଧୁ। ସେହିପରି ଗ୍ରୀଷ୍ମ ଋତୁରେ ଚମକୁ ଥଣ୍ଡା ରଖିବା ପାଇଁ ପଙ୍ଖା ବ୍ୟବହାର କରୁ। ଚମର ଉପରି ଭାଗକୁ ମଳିଚମ ବା ମଲାଚମ କୁହାଯାଏ। ସବୁ ସମୟରେ ଏଥିରୁ କିଛି ନା କିଛି ଅଂଶ ଝଡ଼ି ପଡ଼େ। ସେହି ସ୍ଥାନରେ ନୂଆ ଚମ ଆପେ ଆପେ ସୃଷ୍ଟି ହୋଇଥାଏ। ମଇଳା ଲାଗି ରହିଲେ କାଛୁ, କୁଣ୍ଡିଆ, ଯାଦୁ ଭଳି ବିଭିନ୍ନ ଚମ ରୋଗ ହୁଏ। ତେଣୁ ଦେହର ସ୍ୱାସ୍ଥ୍ୟ ପାଇଁ ଚମର ଯତ୍ନ ନେବା ଜରୁରୀ। ତଳେ ମୋ ବିଷୟରେ କେତେଗୁଡ଼ିଏ କଥା ଲେଖା ହୋଇଛି। ସେଗୁଡ଼ିକୁ ପଢ଼ ଓ ମୁଁ କିଏ କୁହ। ମୁଁ ତୁମ ଶରୀରକୁ ଘୋଡ଼ାଇ ରଖିଛି। ମୋତେ ତୁମେ ସାବୁନ ଲଗାଇ ସଫା କର। ମୁଁ କାହା ପାଖରେ ମାଟିଆ ଦିଶେ ତ କାହା ପାଖରେ କଳା। ମୁଁ ଜିନିଷକୁ ଛୁଇଁ ଥଣ୍ଡା, ଗରମ ଜାଣିପାରେ। ଦେହ ଓ ଚମ। ଚମ ବା ଚର୍ମ ଆମ ସାରା ଦେହକୁ ଘୋଡ଼େଇ ରଖିଛି। ଶରୀର ଭିତରେ ଥିବା ଅଙ୍ଗମାନଙ୍କୁ ରକ୍ଷା କରୁଛି। ସମସ୍ତଙ୍କ ଚମର ରଙ୍ଗ କିନ୍ତୁ ସମାନ ନୁହେଁ। କେତେକ ଗୋରା ଓ କେତେକ କଳା। ଚୀନ ଓ ମଙ୍ଗୋଲିଆର ଲୋକଙ୍କ ଚମ ସାମାନ୍ୟ ହଳଦିଆ ଅଟେ। ଦେହର ସବୁ ଅଂଶର ଚମ ମଧ୍ୟ ସମାନ ପ୍ରକାରର ନୁହେଁ। ଅଧିକାଂଶ ଭାଗରେ ଚମ ଉପରେ ବାଳ ଉଠିଥାଏ, କିନ୍ତୁ ହାତ ପାପୁଲି, ପାଦ ତଳ ଓ ଓଠ ଭଳି କେତେକ ସ୍ଥାନରେ ବାଳ ନଥାଏ। ଆମେ ଗରମ, ଥଣ୍ଡା, ଶୀତ ଏହି ଚମ ଦ୍ୱାରା ହିଁ ଅନୁଭବ କରୁ। ଅତି ଶୀତ ଦିନେ ଥଣ୍ଡାରୁ ଚମକୁ ରକ୍ଷା କରିବା ପାଇଁ ଗରମ ପୋଷାକ ପିନ୍ଧୁ। ସେହିପରି ଗ୍ରୀଷ୍ମ ଋତୁରେ ଚମକୁ ଥଣ୍ଡା ରଖିବା ପାଇଁ ପଙ୍ଖା ବ୍ୟବହାର କରୁ। ଚମର ଉପରି ଭାଗକୁ ମଳିଚମ ବା ମଲାଚମ କୁହାଯାଏ। ସବୁ ସମୟରେ ଏଥିରୁ କିଛି ନା କିଛି ଅଂଶ ଝଡ଼ି ପଡ଼େ। ସେହି ସ୍ଥାନରେ ନୂଆ ଚମ ଆପେ ଆପେ ସୃଷ୍ଟି ହୋଇଥାଏ। ମଇଳା ଲାଗି ରହିଲେ କାଛୁ, କୁଣ୍ଡିଆ, ଯାଦୁ ଭଳି ବିଭିନ୍ନ ଚମ ରୋଗ ହୁଏ। ତେଣୁ ଦେହର ସ୍ୱାସ୍ଥ୍ୟ ପାଇଁ ଚମର ଯତ୍ନ ନେବା ଜରୁରୀ। ତଳେ ମୋ ବିଷୟରେ କେତେଗୁଡ଼ିଏ କଥା ଲେଖା ହୋଇଛି। ସେଗୁଡ଼ିକୁ ପଢ଼ ଓ ମୁଁ କିଏ କୁହ। ମୁଁ ତୁମ ଶରୀରକୁ ଘୋଡ଼ାଇ ରଖିଛି। ମୋତେ ତୁମେ ସାବୁନ ଲଗାଇ ସଫା କର। ମୁଁ କାହା ପାଖରେ ମାଟିଆ ଦିଶେ ତ କାହା ପାଖରେ କଳା। ମୁଁ ଜିନିଷକୁ ଛୁଇଁ ଥଣ୍ଡା, ଗରମ ଜାଣିପାରେ। ଝିପ୍ ଝିପ୍ ପାଣି ପଡ଼େ। ଝିପ୍ ଝିପ୍
ପାଣି ପଡ଼େ। ବାଟ ଘାଟ କାଦୁଅ। ଶ୍ରାବଣ ଗଲାଣି ଚାଲି, ଆସିଲାଣି ଭୋଦୁଅ। ଫକ୍ ଫକ୍ ବେଙ୍ଗ ଡିଏଁ, ଧାଇଁ ଆସେ ଗୁଣ୍ଡୁଚି। କବାଟ କଡ଼ରେ ହେଇ ଚମ୍ପାନାନୀ ଉଣ୍ଡୁଚି। ଲକ୍ ଲାକ୍ ଭାତ ଫୁଟେ, ଚାହିଁଥାଏ ବିଲେଇ। ଦୁଧ ଭାତ ଖାଇବାକୁ ହୁଏ ବଡ଼ ଗେଲେଇ। ଛୁକ୍ ଛୁକ୍ ଗାଡ଼ି ଚାଲେ ହୁଇସିଲ୍ ବଜାଇ। ଗୋଟି ଗୋଟି ଘର ସତେ ଦେଇଛି କେ ସଜେଇ। ଧପ୍ ଧପ୍ ଜଳି ଉଠେ ବଣ ନିଆଁ ଆଲୁଅ। ପତର ମେଲେଇ ଠିଆ ବଣସାରୁ ଓଲୁଅ। ଖିଲ୍ ଖିଲ୍ ହସି ଉଠେ ଆମ ସାଙ୍ଗ କେଦାର। ପାଟି ନାହିଁ ତୁଣ୍ଡ ନାହିଁ ଭାରି ସିଏ ସୁଧାର। ଝିପ୍ ଝିପ୍ ଫକ୍ ଫକ୍ ପରି ଶବ୍ଦଗୁଡ଼ିକୁ ଗୀତରୁ ବାଛି ଲେଖ। ଦୁଷ୍ମନ୍ତ ଓ ଶକୁନ୍ତଳା। ଜଙ୍ଗଲରେ ବୁଲି ବୁଲି ରାଜା ଦୁଷ୍ମନ୍ତ ଗୋଟିଏ ଆଶ୍ରମରେ ପହଞ୍ଚିଲେ। ଦୁଷ୍ମନ୍ତ ଥିଲେ ଜଣେ ବୀର ଯୋଦ୍ଧା। ତେଣୁ ତାଙ୍କ ଶରୀରରେ ଅନେକ ଅସ୍ତ୍ରଶସ୍ତ୍ର ଖଞ୍ଜା ହୋଇଥିଲା। ଆଶ୍ରମର ସୁନ୍ଦର ପରିବେଶ ଦେଖି ଦୁଷ୍ମନ୍ତ ଖୁସି ହୋଇଗଲେ। ସେହି ଆଶ୍ରମର ବଗିଚାରେ ବୁଲୁଥିଲେ ଶକୁନ୍ତଳା। ଦୁଷ୍ମନ୍ତଙ୍କୁ ସେ ସମ୍ମାନ ଜଣାଇଲେ। ଦୁଷ୍ମନ୍ତ ଦେଖିଲେ ଶକୁନ୍ତଳା ଅତ୍ୟନ୍ତ ଭଦ୍ର ଓ ଗୁଣବତୀ। ସେ ଶକୁନ୍ତଳାଙ୍କୁ ବିବାହ ପ୍ରସ୍ତାବ ଦେଲେ। ନିଜ ପ୍ରତିଜ୍ଞାର ଚିହ୍ନ ଭାବେ ସେ ଶକୁନ୍ତଳାଙ୍କ ହାତରେ ନିଜର ମୁଦିଟି ପିନ୍ଧାଇ ଦେଲେ। ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଜଙ୍ଗଲରେ ବୁଲି ବୁଲି ଦୁଷ୍ମନ୍ତ କେଉଁଠାରେ ପହଞ୍ଚିଲେ? ଦୁଷ୍ମନ୍ତ ବସିଲା। ଡାକିଲା, କା କା ଉଠିଆ ଭାଇ ଉଠିଆ। କା କା ଆ ମୋ ଭଉଣୀ ଉଠିଆ। ଫୁଲ ହସିଲେ କିରି କିରି, ପବନ ବହିଲା ସିରି ସିରି। କଙ୍କିଟିଏ ଉଡ଼ି ଆସି କଇଁ ଫୁଲ ଉପରେ ବସିଲା। କଉ ମାଛ ପାଣି ଭିତରୁ ଚାହିଁଲା ଉପରକୁ। ଗୁହାଳରେ କୁନି ବାଛୁରୀ ଠିଆ ହେଲା। ଗାଈ ଡାକିଲା, ହମ୍ମା ହମ୍ମା ଆ ସୁନା ମୋର କ୍ଷୀର ଖା। ଘର କହିଲା, ମୋତେ ଓଳେଇ ଦିଅ। ଅଇଁଠା ବାସନ କହିଲେ, ଜଲ୍ଦି ଧୁଅ। ଜେଜେମା ଗାଧୋଇ ଆସି ଚଉରାରେ ପାଣି ଢାଳିଲେ। କୁନା କୁନି ଉଠି ଆସିଲେ, ମୁହଁ ଧୋଇଲେ, ଦାନ୍ତ ଘଷିଲେ, ମୁଣ୍ଡ କୁଣ୍ଡେଇଲେ, ଜାମାପଟା ପିନ୍ଧିଲେ। ମା ଯାହା ଦେଲେ ଖାଇଲେ। ବାହାରି ପଡ଼ିଲେ ପଢ଼ିବାକୁ। ବାପା କହିଲେ, ବାଃ ସାବାସ୍। ଜେଜେବାପା ଥାପୁଡ଼େଇ ଦେଲେ ପିଠି। ପଡ଼ିଶା ଘର କୁନି ଝିଅ କହିଲା, ଅପା ସାଙ୍ଗେ ଯାଇ। ତା ମା କହିଲେ, ତୁ ଆଗେ ବଡ଼ ହ। ପୁଣି କୁନି ଝିଅ କହିଲା, ନାଇଁ ମୁଁ ଯାଇ। କୁନି ଝିଅଟି ତ ଅତି ସାନ, ଯିବ କେମିତି? କୁନା କୁନି କହିଲେ, ତୁ ଥା, ଛେଳି ଛୁଆ ସାଙ୍ଗେ ଖେଳୁଥା। କିଏ କିପରି ଶବ୍ଦ କରେ କହ ଓ ଲେଖ। କାଉ, କୋଇଲି, ଗାଈ, କୁକୁର, ବିଲେଇ, ଛେଳି। ପହିଲେ ଉଠିଲା କାଉ। ସକାଳ ହେଲା। ନାଲି ସୁରୁଜ ଥୁପକିନା ପୂର୍ବ ଆକାଶରେ ଉଠି ପଡ଼ିଲା। ପହିଲେ ଉଠିଲା କାଉ। ସେ ଉଡ଼ି ଆସି ଚାଳ ଉପରେ ବସିଲା। ଡାକିଲା, କା କା ଉଠିଆ ଭାଇ ଉଠିଆ। କା
କା ଆ ମୋ ଭଉଣୀ ଉଠିଆ। ଫୁଲ ହସିଲେ କିରି କିରି, ପବନ ବହିଲା ସିରି ସିରି। କଙ୍କିଟିଏ ଉଡ଼ି ଆସି କଇଁ ଫୁଲ ଉପରେ ବସିଲା। କଉ ମାଛ ପାଣି ଭିତରୁ ଚାହିଁଲା ଉପରକୁ। ଗୁହାଳରେ କୁନି ବାଛୁରୀ ଠିଆ ହେଲା। ଗାଈ ଡାକିଲା, ହମ୍ମା ହମ୍ମା, ଆ ସୁନା ମୋର କ୍ଷୀର ଖା। ଘର କହିଲା, ମୋତେ ଓଳେଇ ଦିଅ। ଅଇଁଠା ବାସନ କହିଲେ, ଜଲ୍ଦି ଧୁଅ। ଜେଜେମା ଗାଧୋଇ ଆସି ଚଉରାରେ ପାଣି ଢାଳିଲେ। କୁନା କୁନି ଉଠି ଆସିଲେ, ମୁହଁ ଧୋଇଲେ, ଦାନ୍ତ ଘଷିଲେ, ମୁଣ୍ଡ କୁଣ୍ଡେଇଲେ, ଜାମାପଟା ପିନ୍ଧିଲେ। ମା ଯାହା ଦେଲେ ଖାଇଲେ, ବାହାରି ପଡ଼ିଲେ ପଢ଼ିବାକୁ। ବାପା କହିଲେ, ବାଃ ସାବାସ। ଜେଜେବାପା ଥାପୁଡ଼େଇ ଦେଲେ ପିଠି। ପଡ଼ିଶା ଘର କୁନି ଝିଅ କହିଲା, ଅପା ସାଙ୍ଗେ ଯାଇ। ତା ମା କହିଲେ, ତୁ ଆଗେ ବଡ଼ ହ। ପୁଣି କୁନି ଝିଅ କହିଲା, ନାଇଁ ମୁଁ ଯାଇ। କୁନି ଝିଅଟି ତ ଅତି ସାନ, ଯିବ କେମିତି? କୁନା କୁନି କହିଲେ, ତୁ ଥା, ଛେଳି ଛୁଆ ସାଙ୍ଗେ ଖେଳୁଥା। କିଏ କିପରି ଶବ୍ଦ କରେ କହ ଓ ଲେଖ। କାଉ, କୋଇଲି, ଗାଈ, କୁକୁର, ବିଲେଇ, ଛେଳି। ଦେଖି ପାଣିରେ ଥାଏ, ଲାଞ୍ଜ କଟିଗଲେ ଉପରକୁ ଆସି ମାଟିରେ ଡିଏଁ। କହ ସେ କିଏ? ଆଖିରେ ପଲକ ନାଇଁ ତାହାର, ବୁଲୁଥାଏ ସାଥୀ ମେଳେ। ଲାଞ୍ଜ ଅଛି ତାର, ଡେଣା ବି ଅଛି, ପାଣିରେ ପହଁରି ଖେଳେ। ପଶୁ ହୋଇ ସିଏ ମଣିଷ ସାଥୀ, ଘର ଜଗିଥାଏ କି ଦିନ ରାତି। ଟାଣ ଖୋଳପାକୁ ବହଳ ଚୋପା, ଖୋଳପା ଭିତରେ ପାଣି। ପାଣି ଚାରିପାଖେ ମଧୁର ରସ, କିଏ ସେ ରଖିଛି ଆଣି। ଶୁଆ ନୁହେଁ ତାର ଶାଗୁଆ ଦେହ, ଗଛରେ ତାହାର ଘର। ମୁଣ୍ଡରେ ଚଅଁର, ଦେହରେ ଲୁଗା, ନାଁ କେ କହିବ କହ। ପତର ଗହଳେ ଫଳିଛି ଫଳ, ମୁଣ୍ଡରେ ପତର, ମାଟିରେ ମୂଳ। କଣ୍ଟା ପତର, କହ ଦେଖି ତୁମେ ତାର ଉତ୍ତର। ଏମାନଙ୍କୁ ଚିହ୍ନ, ପବନ ତାହାର ଆହାର, ଖାଏ ଗୋଇଠା ପାହାର। ଆକାଶରେ ଘର ରାତିରେ ଥାଏ, ସୁରୁଜ ଉଇଁଲେ ଉଭେଇ ଯାଏ। ମିଠା ସପନ। ନିଘୋଡ଼ ନିଦରେ ଦେଖିଲା ଧାରା, ଆକାଶୁ ଖସିଲା ଗୋଟିଏ ତାରା। ତାରା ପାଲଟିଲା ଗୋଟିଏ ପରି, ଚାରିଆଡ଼ ଗଲା ଆଲୁଏ ଭରି। ପରି ଉଡ଼ି ଆସି ଖଟରେ ବସି, ଧାରାକୁ ଚାହିଁଲା ଖୁସିରେ ହସି। କହିଲା, ଭଉଣୀ ତୁମେ ମୋ ମିତ, ଆସ ଦୁହେଁ ମିଶି ଗାଇବା ଗୀତ। ପରି ହାତ ଧରି ଉଠିଲା ଧାରା, ଉଡ଼ି ଉଡ଼ି ଗଲା ଆକାଶ ସାରା। ଏତିକି ବେଳରେ ରାବିଲା କାଉ, ସପନ ଫପନ ନଥିଲା ଆଉ। ସତେକି ଆକାଶୁ ପଡ଼ିଲା ଖସି, ଉଠି ପଡ଼ି ଧାରା ହସିଲା ବସି। ପ୍ରତ୍ୟେକ ପୃଷ୍ଠାର 2 ଧାଡ଼ିରେ ଥିବା ସମାନ ଭଳି ଶୁଭୁଥିବା ଶବ୍ଦକୁ ବାଛି ମିଳାଅ। ସେଗୁଡ଼ିକୁ ଖାତାରେ ଲେଖ, ଯେପରି ଧାରା, ତାରା। ଧାରା, ପରି, ମିତ, କାଉ, ଖସି। ଆଉ, ବସି, ଭରି, ଗୀତ, ତାରା।
କଳ ଚଢ଼େଇ। ପିଲାମାନେ ଗୁଡ଼ି ଉଡ଼ାରେ ଲାଗି ପଡ଼ିଛନ୍ତି। ପାଟି କରୁଛନ୍ତି, ହେଇରେ ଭାଇ, ମୋ ଗୁଡ଼ି ଏଇ ଲୋଟଣି ମାରିଲା, ଏଇ କଟିଲା। ଗୁଡ଼ି ଉଡ଼ାକୁ ଲକ୍ଷ୍ୟ କରୁଥିଲା ପିଲାଟିଏ। ସେ ଭାବିଲା, ଯଦି ଆକାଶରେ ଗୁଡ଼ି ଉଡ଼ିପାରୁଛି, ତାହେଲେ ଆମେ ବି ତ ଉଡ଼ିପାରିବା। ନିଜ ଭାଇ ସହ ମିଶି ଅନେକ କଷ୍ଟ କରି ଶେଷରେ ସେ ଉଡ଼ାଜାହାଜ ତିଆରି କଲେ। ସେ ଦୁଇ ଭାଇଙ୍କର ନାମ ଥିଲା ଅରଭିଲ ରାଇଟ୍ ଓ ୱିଲବର ରାଇଟ୍। ସେମାନଙ୍କୁ ସାରା ପୃଥିବୀ ରାଇଟ୍ ବ୍ରଦର୍ସ ଭାବରେ ଜାଣିଲା। ଏବେ ଆକାଶରେ ନାନା ପ୍ରକାରର ଉଡ଼ାଜାହାଜ ଉଡ଼ୁଛି। ଛୋଟ, ବଡ଼, ଧଳା, ନେଳି, ନାଲି, ଅତି ବେଗରେ ଉଡ଼ିପାରୁଥିବା ଉଡ଼ାଜାହାଜ ମଧ୍ୟ ତିଆରି କରାଗଲାଣି। ଦେଶ ଦେଶ ଭିତରେ ସମ୍ପର୍କ ଓ ବାଣିଜ୍ୟ ବେପାର ପାଇଁ ତାହା ଖୁବ୍ ସାହାଯ୍ୟ କରୁଛି। ଉଡ଼ାଜାହାଜକୁ କେହି କେହି ବ୍ୟୋମଯାନ କହନ୍ତି, କେହି କେହି କହନ୍ତି କଳ ଚଢ଼େଇ। ଗୁଡ଼ି ଆକାଶରେ ଉଡ଼େ। ସେହିପରି ଆଉ କେଉଁମାନଙ୍କୁ ତୁମେ ଆକାଶରେ ଛପର ଚାଳ, ଖରା କଥା କିଆଁ ଭାଳ। ଇଟା ସିମେଣ୍ଟର ଘର, ନିଆଁକୁ ନଥାଏ ଡର। ଢିପରେ ହୋଇଛି ଘର, ନାହିଁ ତା ବୁଡ଼ିବା ଡର। ନୁଆଣିଆ ଘର ଭାଇ, ପବନକୁ ଡର ନାହିଁ। ମାଟି ତଳେ ତଳେ ଘର, ନାହିଁ ନିଆଁ ଧୂଆଁ ଡର। କେତେ ଜାତି କେତେ ଘର, ନିଜ ଘର ଲାଗେ ସରଗ ପରି, ଆଉ ସବୁ ଲାଗେ ପର। ତୁମ ଗାଁରେ 10 ଜଣ ଲୋକଙ୍କର ଘର କେଉଁଥିରେ ତିଆରି ପଚାରି ଲେଖ। ତୁମ ଘର ତୁମକୁ କାହିଁକି ଭଲ ଲାଗେ, 2ଟି ଧାଡ଼ିରେ ଲେଖ। ଘର, ଘରର ଛପର ଚାଳ, ଖରା କଥା କିଆଁ ଭାଳ। ଇଟା ସିମେଣ୍ଟର ଘର, ନିଆଁକୁ ନଥାଏ ଡର। ଢିପରେ ହୋଇଛି ଘର, ନାହିଁ ତା ବୁଡ଼ିବା ଡର। ନୁଆଣିଆ ଘର ଭାଇ, ପବନକୁ ଡର ନାହିଁ। ମାଟି ତଳେ ତଳେ ଘର, ନାହିଁ ନିଆଁ ଧୂଆଁ ଡର। କେତେ ଜାତି କେତେ ଘର, ନିଜ ଘର ଲାଗେ ସରଗ ପରି, ଆଉ ସବୁ ଲାଗେ ପର। ତୁମ ଗାଁରେ 10 ଜଣ ଲୋକଙ୍କର ଘର କେଉଁଥିରେ ତିଆରି ପଚାରି ଲେଖ। ତୁମ ଘର ତୁମକୁ କାହିଁକି ଭଲ ଲାଗେ, 2ଟି ଧାଡ଼ିରେ ଲେଖ। ଉଡ଼ନଛୁ। ରାଜୁ ଗୋଟିଏ ଭଲ ପିଲା। ଯେମିତି ସୁନ୍ଦର ସେମିତି ବୁଦ୍ଧିଆ। ସମସ୍ତେ ତାକୁ ଭାରି ଭଲ ପାଆନ୍ତି। ଦିନେ ସେ ମହୁଲ ତୋଳିବାକୁ ଜଙ୍ଗଲକୁ ଯାଇଥିଲା। ଜଙ୍ଗଲ ଭିତରେ ବୁଲୁ ବୁଲୁ ବାଟ ଭୁଲିଗଲା। ଧୀରେ ଧୀରେ ଚାରିଆଡ଼ୁ ଅନ୍ଧାର ମାଡ଼ି ଆସିଲା। ରାଜୁ ବାଟ ନ ପାଇ ପଶିଗଲା ଗୋଟିଏ ଗୁମ୍ଫା ଭିତରେ। ସେହି ଗୁମ୍ଫାରେ ଆଗରୁ ସିଂହଟିଏ ଥିଲା। ସିଂହ ରାଜୁକୁ ଦେଖି ଗର୍ଜନ କରି କହିଲା, ତୁ କାହିଁକି ମୋ ଗୁମ୍ଫାରେ ପଶିଲୁ? ମୁଁ ତୋତେ ଖାଇବି। ଏ କଥା ଶୁଣି ଭୟରେ ରାଜୁର ଶରୀର କମ୍ପି ଉଠିଲା। ରାଜୁ ଡରି ଡରି କହିଲା, ମୋତେ ଖାଇଲେ ତୁମ ପେଟ ପୂରିବନି। ତୁମେ ମୋ ସହିତ ଆସ। ଆମ ଗାଁରେ ତୁମକୁ ବଢ଼ିଆ ବଢ଼ିଆ ଜୀବଜନ୍ତୁ ଖାଇବାକୁ ମିଳିବେ। ରାଜୁ କଥା ଶୁଣି ସିଂହର ଲୋଭ ହେଲା।
ସେ କହିଲା, ଚାଲ ତେବେ ତୋ ଗାଁକୁ। ଗାଁରେ ପହଞ୍ଚି ରାଜୁ ସିଂହକୁ କହିଲା, ତୁମେ ଏଇଠି ଥାଅ, ମୁଁ ଯାଉଛି ମୁଖିଆକୁ ଡାକି ଆଣିବି। ସେ ଆସି ତୁମକୁ ପାଛୋଟି ନେବେ। ସିଂହ କହିଲା, ହଉ, ହେଲେ ଇଏ କ'ଣ? ସିଂହ ଦେଖିଲା ଲୋକେ ଠେଙ୍ଗା ବାଡ଼ି ନିଆଁ ହୁଳା ଧରି ତା ଆଡ଼କୁ ଆସୁଛନ୍ତି। ସିଂହ ଆଉ କ'ଣ ରହେ, ଡିଆଁଟେ ମାରି ସେଠୁ ଉଭାନ ହୋଇଗଲା। ଗପଟିକୁ ପଢ଼। ଗପର କ୍ରମ ଅନୁସାରେ ତଳ ଧାଡ଼ିଗୁଡ଼ିକୁ ସଜାଡ଼ି ଖାତାରେ ଲେଖ। ସିଂହ ରାଜୁକୁ ଦେଖି ଗର୍ଜନ କରି ଖାଇବାକୁ କହିଲା। ଅନ୍ଧାର ହେବାରୁ ରାଜୁ ବାଟ ନ ପାଇ ଗୁମ୍ଫାରେ ପଶିଗଲା। ଗାଁ ଲୋକମାନେ ଠେଙ୍ଗା ନିଆଁ ହୁଳା ଧରି ଆସିବା ଦେଖି ସିଂହ ଡିଆଁ ମାରି ଖସିଗଲା। ରାଜୁ ଦିନେ ଜଙ୍ଗଲକୁ ମହୁଲ ତୋଳିବାକୁ ଯାଇଥିଲା। ଉଡ଼ନଛୁ। ରାଜୁ ଗୋଟିଏ ଭଲ ପିଲା। ଯେମିତି ସୁନ୍ଦର ସେମିତି ବୁଦ୍ଧିଆ। ସମସ୍ତେ ତାକୁ ଭାରି ଭଲ ପାଆନ୍ତି। ଦିନେ ସେ ମହୁଲ ତୋଳିବାକୁ ଜଙ୍ଗଲକୁ ଯାଇଥିଲା। ଜଙ୍ଗଲ ଭିତରେ ବୁଲୁ ବୁଲୁ ବାଟ ଭୁଲିଗଲା। ଧୀରେ ଧୀରେ ଚାରିଆଡ଼ୁ ଅନ୍ଧାର ମାଡ଼ି ଆସିଲା। ରାଜୁ ବାଟ ନ ପାଇ ପଶିଗଲା ଗୋଟିଏ ଗୁମ୍ଫା ଭିତରେ। ସେହି ଗୁମ୍ଫାରେ ଆଗରୁ ସିଂହଟିଏ ଥିଲା। ସିଂହ ରାଜୁକୁ ଦେଖି ଗର୍ଜନ କରି କହିଲା, ତୁ କାହିଁକି ମୋ ଗୁମ୍ଫାରେ ପଶିଲୁ? ମୁଁ ତୋତେ ଖାଇବି। ଏ କଥା ଶୁଣି ଭୟରେ ରାଜୁର ଶରୀର କମ୍ପି ଉଠିଲା। ରାଜୁ ଡରି ଡରି କହିଲା, ମୋତେ ଖାଇଲେ ତୁମ ପେଟ ପୂରିବନି। ତୁମେ ମୋ ସହିତ ଆସ। ଆମ ଗାଁରେ ତୁମକୁ ବଢ଼ିଆ ବଢ଼ିଆ ଜୀବଜନ୍ତୁ ଖାଇବାକୁ ମିଳିବେ। ରାଜୁ କଥା ଶୁଣି ସିଂହର ଲୋଭ ହେଲା। ସେ କହିଲା, ଚାଲ ତେବେ ତୋ ଗାଁକୁ। ଗାଁରେ ପହଞ୍ଚି ରାଜୁ ସିଂହକୁ କହିଲା, ତୁମେ ଏଇଠି ଥାଅ, ମୁଁ ଯାଉଛି ମୁଖିଆକୁ ଡାକି ଆଣିବି। ସେ ଆସି ତୁମକୁ ପାଛୋଟି ନେବେ। ସିଂହ କହିଲା, ହଉ, ହେଲେ ଇଏ କ'ଣ? ସିଂହ ଦେଖିଲା ଲୋକେ ଠେଙ୍ଗା ବାଡ଼ି ନିଆଁ ହୁଳା ଧରି ତା ଆଡ଼କୁ ଆସୁଛନ୍ତି। ସିଂହ ଆଉ କ'ଣ ରହେ, ଡିଆଁଟେ ମାରି ସେଠୁ ଉଭାନ ହୋଇଗଲା। ଗପଟିକୁ ପଢ଼। ଗପର କ୍ରମ ଅନୁସାରେ ତଳ ଧାଡ଼ିଗୁଡ଼ିକୁ ସଜାଡ଼ି ଖାତାରେ ଲେଖ। ସିଂହ ରାଜୁକୁ ଦେଖି ଗର୍ଜନ କରି ଖାଇବାକୁ କହିଲା। ଅନ୍ଧାର ହେବାରୁ ରାଜୁ ବାଟ ନ ପାଇ ଗୁମ୍ଫାରେ ପଶିଗଲା। ଗାଁ ଲୋକମାନେ ଠେଙ୍ଗା ନିଆଁ ହୁଳା ଧରି ଆସିବା ଦେଖି ସିଂହ ଡିଆଁ ମାରି ଖସିଗଲା। ରାଜୁ ଦିନେ ଜଙ୍ଗଲକୁ ମହୁଲ ତୋଳିବାକୁ ଯାଇଥିଲା। ମଲ୍ଲୀ ଓ ମନ୍ଦାର। ମଲ୍ଲୀ ଫୁଲଟିଏ, ଧୋବ ଫରଫର ରଙ୍ଗ। ବଗିଚାରେ ଫୁଟି ଖୁସି ମନରେ ହସୁଥାଏ ପାଟି କରି। ଦେଖିଲା କିଏ ଜଣେ ଦୂରରେ ଥାଇ ତାକୁ ତାଗିଦ କରୁଛି। ଚିଲେଇ ବଡ଼ ପାଟିରେ କହୁଛି, ଏତିକି ଟିକେ ଛୋଟ ଫୁଲ, ତାର ପୁଣି ଏତେ ବଡ଼େଇ। ଡରି ଡରି ପାଖକୁ ଗଲା ମଲ୍ଲୀ। ମନ୍ଦାର କହିଲା, ଏତେ ସାହସ ତୋର? ଆମେ ଥାଉ ଥାଉ ତୁ ଏଠି ହୋ ହଲ୍ଲା କରିବାକୁ କିଏ? ମଲ୍ଲୀ କାନ୍ଦି ପକାଇଲା ମନ୍ଦାରର ଧମକ ଶୁଣି। ଖନି ମାରିଗଲା ତାର ପାଟି। ମନ୍ଦାର ଏତେ ବଡ଼,
କ'ଣ ସେ କହିବ ତାକୁ? ଗୋଲାପ ସବୁ ଦେଖୁଥାଏ ଦୂରରୁ। ସେ ଦୁହିଁଙ୍କୁ ପାଖକୁ ଡାକିଲା। ମନ୍ଦାରକୁ କହିଲା, ମଲ୍ଲୀ ଛୋଟ ହେଲେ କ'ଣ ହେବ? ତାର ବାସ୍ନା ତୋ ପାଖରେ କାହିଁ? ତା ଛଡ଼ା ଖୁସିରେ ଟିକେ ହୋ ହଲ୍ଲା କରିବା କ'ଣ ଏତେ ଖରାପ? ମନ୍ଦାର ବାସ୍ନାରାଣୀ ଗୋଲାପର କଥା ଶୁଣି ମୁଣ୍ଡ ପୋତିଲା। ମଲ୍ଲୀକୁ ଗେହ୍ଲା କରି କହିଲା, ତୁ ମନ ଦୁଃଖ କଲୁ କି? ମୁଁ ଏମିତି କହିଦେଲି ନା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼ ଓ ତୁମ ଖାତାରେ ଲେଖ। ଦିଲ୍ଲୀ, ପଲ୍ଲୀ, ମଲ୍ଲୀ, ସ୍ଲେଟ୍, ପ୍ଲେଟ୍, ବ୍ଲେଡ୍, ଗ୍ଲାସ୍, ଭଲ୍ଲୁକ। କିଏ ସେ କହିବ କହ? ଟାଇଁ ଟାଇଁ ଖରା ମୁଣ୍ଡ ଫାଟିଲା, ଗମ୍ ଗମ୍ ଝାଳ ଦେହୁ ବୋହିଲା, ନଈ ନାଳ କୂଅ ସବୁ ଶୁଖିଲା, ସପୁରୀ ପଣସ ଆମ୍ବ ପାଚିଲା, କହ ଭାଇ କହ କି ଋତୁ ହେଲା? କଟ୍ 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 ବେଙ୍ଗ ରଡ଼ିଲା, କଳା କଳା ମେଘ ମାଡ଼ି ଆସିଲା, ଘଡ଼ଘଡ଼ି ସାଥେ ବରସି ଗଲା, ଗାଁ ଗଣ୍ଡା କ୍ଷେତ ଭସାଇ ନେଲା, କହ ଭାଇ କହ କି ଋତୁ ହେଲା? ସିରି ସିରି ବା ଦେହ ଥରିଲା, ଚଦର କମ୍ବଳ ଲୋଡ଼ା ପଡ଼ିଲା, କାକର କୁହୁଡ଼ି ମାଡ଼ି ଆସିଲା, ବୁଢ଼ା ପାଖେ ବୁଢ଼ୀ ନିଆଁ ଜାଳିଲା, କହ ଭାଇ କହ କି ଋତୁ ହେଲା? କୁହୁ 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 ଡାକ ଶୁଭିଲା, ଆମ୍ବ ବଉଳର ବାସ ଆସିଲା, ଦୋଳ ପରବରେ ଗାଁ ନାଚିଲା, ହୋଲିରେ ଅବିର ରଙ୍ଗ ଉଡ଼ିଲା, କହ ଭାଇ କହ କି ଋତୁ ହେଲା? ମିଠା କ୍ଷୀରି ଡହ ଡହ, କେଉଁ ଋତୁ ଆସେ କାହା ପଛରେ? କିଏ ସେ କହିବ କହ? ତଳେ ଲେଖାଥିବା ଶବ୍ଦଗୁଡ଼ିକ ସହ ଯୋଡ଼ା ଋତୁର ନାମ ଲେଖ। ନଈ ବଢ଼ି,